ଓ ବିଶ୍ୱାସାଗରେ ଆଣ୍ଠେଇଲା ପ୍ରଶାସନ ଅଭିଭାବକଙ୍କ ଚାପ ଆଗରେ ମୁଣ୍ଡ ନୁଆଇଲା ପ୍ରଶାସନ ଭାଙ୍ଗୁଛି ସାତ ଦଶନ୍ଧି ପୁରୁଣା ସ୍କୁଲ ଅନାବଶ୍ୟକ ନିଷ୍ପତ୍ତିକୁ ନାକ ଟେକିଲେ ବିଶେଷଜ୍ଞ ପୁଣି ଚର୍ଚ୍ଚାରେ ବାହାନଗା ହାଇସ୍କୁଲ ବାହାନଗା ଟ୍ରେନ୍ ଟ୍ରାଜେଡି ଦିନ ଅସ୍ଥାୟୀ ଶବଗୃହ ପାଲଟିଥିବା ଏହି ସ୍କୁଲ ଏବେ ପୁଣି ଲାଇମ୍ଲାଇଟ୍ରେ କାହିଁକି ନା ପ୍ରାୟ ସତୁରୀ ବର୍ଷ ପୁରୁଣା ଏହି ଶିକ୍ଷାନୁଷ୍ଠାନ ଏବେ ଭଙ୍ଗା ହେବା ଆରମ୍ଭ ହୋଇଛି ବାହାନଗା ସ୍କୁଲରେ ଶବ ରଖାଯାଇଥିବାରୁ ପିଲାମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା ଯେଉଁଥିପାଇଁ ସେମାନେ ସ୍କୁଲ ଭାଙ୍ଗିବାକୁ ଦାବି କରିଥିଲେ ଆଉ ଗତକାଲି ଜିଲ୍ଲାପାଳ ସ୍କୁଲ ଆସି ପରିଚାଳନା କମିଟି ସହ ଆଲୋଚନା କରିଥିବା ବେଳେ ଆଜି ସ୍କୁଲ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ସ୍କୁଲର ଛାତ୍ରଛାତ୍ରୀ ଅଭିଭାବକଙ୍କ ସହ ଆଲୋଚନା ପରେ ଶବ ରଖାଯାଇଥିବା ଡାଇନିଂ ହଲ୍ ଓ ସାତଟି ଶ୍ରେଣୀଗୃହକୁ ଭାଙ୍ଗିବାକୁ ନିଷ୍ପତ୍ତି ହୋଇଛି କାଲି ଆମେ ରାତିରେ ଏସ୍ଏମ୍ସି ମେମ୍ବରଙ୍କ ସହିତ ଆଲୋଚନା ପରେ ଆମର ଦାବି ଯେଉଁ ଥିଲା ଯେ ଏ ଘରଟାକୁ ଭାଙ୍ଗି ଦିଆଯାଇ ଆମର ନୂତନ ପ୍ରକୋଷ୍ଠ ତିଆରି କରାଯାଉ ଆମର ଦାବିଟାକୁ ବୋଧହୁଏ ସାର୍ ବୋଧେ ମାନି ନେଇଛନ୍ତି କି ଦାବିଟା ଆମର ପୂରଣ କରିଛନ୍ତି ଆମେ ତ ସକାଳୁ ଆସି ସ୍କୁଲରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଆମର ସ୍କୁଲର ଆଜବେଷ୍ଟସ୍ ଖୋଲା ଚାଲିଛି ତାହେଲେ ସାର୍ ନିଶ୍ଚିତ ଭାବରେ ଆମେ ଦାବିଟାକୁ ବୋଧେ ଗ୍ରହଣ କରିଛନ୍ତି ତେବେ ପ୍ରଶାସନର ସ୍କୁଲ ଭଙ୍ଗା ନିଷ୍ପତ୍ତିକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ ଯଦି ସ୍କୁଲ କାନ୍ଥ ଓ ଚଟାଣରେ ରକ୍ତ ଲାଗିଥିଲା ତେବେ କଲରିଂ ଓ ଫ୍ଲୋରିଂ ପରିବର୍ତ୍ତନ କରାଯାଇପାରିଥାନ୍ତା ତାହା ନକରି ସ୍କୁଲ ଭଙ୍ଗା ନିଷ୍ପତ୍ତି କେତେ ଯଥାର୍ଥ ସ୍କୁଲ ଖୋଲିବାକୁ ଆଉ ହାତରେ ଦୁଇ ସପ୍ତାହରୁ ବି କମ୍ ସମୟ ଅଛି ତେବେ ସ୍ୱଳ୍ପ ସମୟରେ କିପରି ହେବ ସ୍କୁଲ ନିର୍ମାଣ ମଡେଲ ସ୍କୁଲ ଭାବେ ବାହାନଗା ସ୍କୁଲ ନିର୍ମାଣ ପାଇଁ ସରକାରଙ୍କ ନିଷ୍ପତ୍ତିକୁ ବାସ୍ତୁବିତ୍ ନାପସନ୍ଦ କରିଛନ୍ତି ଯୁକ୍ତିଯୁକ୍ତ କାରଣ ବିନା ସରକାର ଏଭଳି ଭାବେ ଅନ୍ଧବିଶ୍ୱାସ ଓ ଭୟକୁ ପ୍ରଶୟ ଦେବା ନିଷ୍ପତ୍ତି ଠିକ୍ ନୁହେଁ ସ୍କୁଲ ଘର ଭଙ୍ଗା ଯିବାର କୌଣସି ଯଥାର୍ଥତା ନଥିଲା ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି ଭୂତ ପାଇଁ ଭଙ୍ଗା ହେବ ସେଇଟା ଗ୍ରହଣୀୟ ଜମାନ ସ୍କୁଲ ଭାଙ୍ଗିବାର କୌଣସି ଆବଶ୍ୟକତା ନଥିଲା ତାର ରଙ୍ଗ ବଦଳେଇବା ସେଠି ଆମେ ଶାନ୍ତି ହୋମ କରିବା ପୂଜା ଅର୍ଚ୍ଚନା କରିକି ତାକୁ ଠିକ୍ କରିହେଇଥାନ୍ତା କୌଣସି ସ୍କୁଲ ଭାଙ୍ଗିଦେବା ତ ଘରେ ବି ଲୋକ ମରୁଛନ୍ତି ଆମେ କ'ଣ ଘର ଭାଙ୍ଗି ଦେଉଛେ ଯେମିତି ଆମର ଜଗନ୍ନାଥଙ୍କର ଯଦି କେଉଁଠି ରକ୍ତ ଛିଟା ଲାଗିଗଲେ ତା ମହାସ୍ନାନ ହେଉଛି ସେଟା ଶୋଧନ ହେଉଛି ଆଉ ସେଟା କ'ଣ ଭାଙ୍ଗି ଦିଆହେଉଛି ତେବେ ବାଲେଶ୍ୱର ପ୍ରଶାସନର ଏହି ନିଷ୍ପତ୍ତି ଆଗାମୀ ପିଢ଼ି ପାଇଁ ଭୁଲ ବାର୍ତ୍ତା ଦେବନି ତ ଭୁବନେଶ୍ୱରରୁ କବିତା ସ୍ୱାଇଁ ବାହାନଗାରୁ ଗୟାଧର ସାହୁ ବାଲେଶ୍ୱର ପ୍ରକାଶ ମହାନ୍ତି ଅର୍ଗସ୍ ନ୍ୟୁଜ୍ ଓଡ଼ିଶା ସାହିତ୍ୟର ମାଟି ଓଡ଼ିଆଙ୍କ ରକ୍ତରେ ସାହିତ୍ୟ ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ ଗଳ୍ପ କବିତା ପ୍ରବନ୍ଧ ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର